ଆଜି ଆମେ ଆପଣଙ୍କୁ ଶାସ୍ତ୍ର ସିଦ୍ଧ ଏକ ଏମିତି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ମାତ୍ରାରେ ଲାଭ ପ୍ରଦାନ କରିବ। ଯଦି ଆପଣ ବି ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଯିଏ ସପ୍ତାହରେ ଥରେ ବି ମନ୍ଦିର ଯାଆନ୍ତି ନାହିଁ, ତ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କ'ଣ ଆପଣ ସବୁବେଳେ ମନ୍ଦିର ଯାଆନ୍ତି, ଅଥବା ସପ୍ତାହରେ ଥରେ କିମ୍ବା କେବେ କେବେ ମନ୍ଦିର ଯାଇକି ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତି? ସକାଳୁ ଶୀଘ୍ର ଉଠିକରି ସ୍ନାନ ସାରି ପୂଜନ ସାମଗ୍ରୀ ସବୁକୁ ସାଥିରେ ନେଇ ଲୋକେ ମନ୍ଦିର ଯାଆନ୍ତି। କିନ୍ତୁ ଏମିତି ଲୋକେ ବହୁତ କମ୍ ଅଛନ୍ତି ଯିଏ ସବୁବେଳେ ମନ୍ଦିର ଯିବାରେ ଅଭ୍ୟସ୍ତ ଥାଆନ୍ତି। ବାସ୍ତବିକ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ମନ୍ଦିର ଅଥବା ସମୟ ବାହାର କରି ପୂଜାପାଠ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ହଁ, ଏହା ସତ୍ୟ କି ଆମେ ଭଗବାନଙ୍କ ପାଖରେ ଆମ ମନୋକାମନା ସବୁ ପୂରା କରିବାର ଆଶା ରଖିଥାଉ, କିନ୍ତୁ ତା ପ୍ରତିବଦଳରେ କ'ଣ ଆମେ ଭଗବାନଙ୍କ ପାଖେ ପୂଜାର୍ଚ୍ଚନା କରିଥାଉ? କ'ଣ ବାସ୍ତବିକ ଆମେ ଭଗବାନଙ୍କୁ କିଛି ସମୟ ଦେଇପାରିଥାଉ? କିଛି ଲୋକ ଯିଏ ମନ୍ଦିର ଯାଆନ୍ତି ନାହିଁ, କିନ୍ତୁ ଘରେ ପୂଜାର୍ଚ୍ଚନା କରିଥାନ୍ତି। ସବୁ ହିନ୍ଦୁ ପରିବାରରେ ଘରମାନଙ୍କରେ ମନ୍ଦିର ତିଆରି ହୋଇଥାଏ, ଯେଉଁଠାରେ ପୂର୍ଣ୍ଣ ବିଧିରେ ପୂଜାର୍ଚ୍ଚନା ହୁଏ। ଯଦି ପୂଜା ହୁଏ ନାହିଁ, ତ ସକାଳେ ଘରୁ ବାହାରିବା ପୂର୍ବରୁ ଲୋକେ ଦୀପ ଅବଶ୍ୟ ଜଳାଇଥାନ୍ତି। ବାସ୍ତବରେ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସକାଳୁ ସକାଳୁ ମନ୍ଦିର ଯିବାର ଲାଭ ଅବଶ୍ୟ ମିଳିଥାଏ। ମନ୍ଦିରରେ ଏମିତି ସକାରାତ୍ମକ ଉର୍ଜା ସବୁ ଥାଏ, ଯାହା ଆମ ଶରୀର ସହିତ ମନ ଉପରେ ବି ସକାରାତ୍ମକ ପ୍ରଭାବ ପକାଇଥାଏ, ଆଉ ତା ସହ ଆମ ଜୀବନରେ ଅନେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଯଦି ଆମେ ମନ୍ଦିର ଯାଇ ନପାରୁ, ତ କ'ଣ ଆମକୁ ଏସବୁ ଲାଭ ମିଳିଥାଏ? ଶାସ୍ତ୍ର ଅନୁସାରେ ଯଦି ଆପଣ କୌଣସି କାରଣରୁ ମନ୍ଦିର ଯାଇପାରୁନାହାନ୍ତି, ତ କମ୍ ସେ କମ୍ ଗୋଟେ କାମ ଅବଶ୍ୟ କରନ୍ତୁ। ଯେବେ ଆପଣ ମନ୍ଦିର ସାମ୍ନାରେ ଯାଉଛନ୍ତି, ତ 2 ମିନିଟ୍ ପାଇଁ ସେଠାରେ ରହିଯାଆନ୍ତୁ। ହାତ ଯୋଡ଼ି ପୂର୍ଣ୍ଣ ଶ୍ରଦ୍ଧା ଆଉ ସମର୍ପଣ ଭାବ ସହିତ ମନ୍ଦିର ଉପରେ ଥିବା ଧ୍ୱଜକୁ ପ୍ରଣାମ କରନ୍ତୁ। ଆଜ୍ଞା ହଁ, ଆପଣଙ୍କୁ ମନ୍ଦିର ଶିଖର ଉପରେ ଥିବା ମନ୍ଦିର ଧ୍ୱଜକୁ ପ୍ରଣାମ କରିବାର ଆବଶ୍ୟକ ରହିଛି। ମନ୍ଦିର ଧ୍ୱଜକୁ ପ୍ରଣାମ କରିବା ସମୟରେ ନିଜର ଇଷ୍ଟଙ୍କର ଧ୍ୟାନ କରନ୍ତୁ ଏବଂ ଏହି ମନ୍ତ୍ରର ଜପ କରନ୍ତୁ, ଶିଖର ଦର୍ଶନମ ପାପ ନାଶମ। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ମନ୍ଦିରରେ ସୁଶୋଭିତ ଏହି ଧ୍ୱଜ ଚମତ୍କାରୀ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଏହି ଧ୍ୱଜ ଆଗରେ ନତମସ୍ତକ ହେଲେ ଆଉ ଉପରୋକ୍ତ ମନ୍ତ୍ରର ଜପ କଲେ ଆମକୁ ବିଭିନ୍ନ ପାପରୁ ମୁକ୍ତି ମିଳିଥାଏ। ଏହି ଧ୍ୱଜ ବିଭିନ୍ନ ନକାରାତ୍ମକ ଶକ୍ତିର ସାମ୍ନା କରିବାକୁ ସାହସ ପ୍ରଦାନ କରିଥାଏ। ଏହା ବି କୁହାଯାଏ, ଯଦି ଆପଣଙ୍କୁ କୌଣସି ଯାତ୍ରା ସମୟରେ କେଉଁଠାରେ ବି ମନ୍ଦିରର ଧ୍ୱଜ ଦେଖାଯାଏ, ତ ସେହି ଧ୍ୱଜକୁ ପ୍ରଣାମ କରି ଯାତ୍ରା କରନ୍ତୁ। ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଥାନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।